ହାଇଦର ଖସିଯିବା ଘଟଣା କ'ଣ ମିଥ୍ୟା? ଜେଲରେ ଗ୍ୟାଙ୍ଗଷ୍ଟର ମୌଜ ବଦ୍ରିଶ କରିବା କ'ଣ ମିଥ୍ୟା? ଓଡ଼ିଶା ପୋଲିସ ଆଖିରୁ ଗ୍ୟାଙ୍ଗଷ୍ଟର ହାଇଦର ନିଦ ହଜାଇ ଦେବା କଥା କ'ଣ ମିଥ୍ୟା? ଗ୍ୟାଙ୍ଗଷ୍ଟର ଖସିଯିବା ଘଟଣାରେ ସରକାର ଅଡୁଆରେ ପଡ଼ିଥିବା ବେଳେ କେମିତି ଉତ୍ତର ଦେଉଛନ୍ତି ବିଜେଡି ମୁଖପାତ୍ର ଏଲିନା ଦାସ? ନିଜର କଥା କହିବା ପରେ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣିବା ପରିବର୍ତ୍ତେ କେମିତି ଚାଲିଯାଉଛନ୍ତି ମୁଖପାତ୍ର ଏଲିନା ଦାସ ଆଉ ଥରେ ଦେଖନ୍ତୁ। ସରକାର ଅଡୁଆରେ ଜେଲ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ମୁହଁରେ ତୁଣ୍ଡି, ଗୃହ ବିଭାଗ ମନ୍ତ୍ରୀଙ୍କର ବଡ଼ ନିରବତା। ହେଲେ ବିଜେଡି ମୁଖପାତ୍ର ସରକାରଙ୍କ ପାଇଁ ଓକିଲାତି ପ୍ରମାଣ କରିଦେଉଛି ଡାଲ୍ ମେ କୁଚ୍ କାଲା ହେ। ଗ୍ୟାଙ୍ଗଷ୍ଟର ହାଇଦର କଟକ ବଡ଼ ମେଡିକାଲର କ୍ୟାବିନ୍ରେ ବିତାଉଥିଲା ରଙ୍ଗୀନ ରାତି। ପ୍ରତିଦିନ ଗ୍ୟାଙ୍ଗଷ୍ଟର ପାଖକୁ ଆସୁଥିଲେ ନୂଆ ନୂଆ ସାଥୀ। ଆଉ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ହାଇଦରଙ୍କ ବିରିୟାନୀ ଖାଇ ଶୋଉଥିଲେ ଲଜ୍ରେ। ହେଲେ ଏଇ ଖବର କ'ଣ ନଥିଲା ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ପାଖରେ? ନା ଉପାଧ୍ୟାୟ ବାବୁ ଚେଇଁ ଶୋଇଥିଲେ? ହାଇଦରଙ୍କ ସମ୍ପର୍କିତ ପ୍ରତିଦିନର ରିପୋର୍ଟ ଜେଲ୍ ବିଭାଗ ଡିଜି ପୋଲିସ ବିଭାଗ ଡିଜିଙ୍କୁ ଦେଉଥିଲେ, ତ ହାଇଦରଙ୍କ ପାଖକୁ କିଏ କିଏ ଆସୁଥିଲେ ତାହା କେମିତି ପୋଲିସ ଜାଣିପାରିଲା ନାହିଁ? ଏନେଇ ସରକାରଙ୍କୁ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଶ୍ନ କରିଥିବା ବେଳେ କ'ଣ ଉତ୍ତର ଦେଉଛନ୍ତି ବିଜେଡି ମୁଖପାତ୍ର ଏଲିନା ଦାସ ଶୁଣନ୍ତୁ। ମାନେ ପ୍ରିଜନ ବା ଜେଲର ଯିଏ ଡିଜି ଅଛନ୍ତି, ଓଡ଼ିଶାରେ ଡିଜି ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ତାଙ୍କର ଆପ୍ରୁଭାଲରେ ଜେଲର ସୁପରିନଟେଣ୍ଡେଣ୍ଟ ରୋଗୀ ଅପରାଧୀଙ୍କୁ ସରକାରୀ ଡାକ୍ତରଖାନା ବା ରେଫରାଲ ହସ୍ପିଟାଲକୁ ପଠାଇ ପାରିବେ। ପ୍ରାସଙ୍ଗିକ ରଖିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଗଣମାଧ୍ୟମକୁ ଡକେଇ ଅବାନ୍ତର ଭିତ୍ତିହୀନ ଏବଂ ମିଥ୍ୟା ବକ୍ତବ୍ୟ ଦେଉଛନ୍ତି ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହା। ସମସ୍ତଙ୍କୁ ହାଇଦର ବିଷୟରେ ଆଇମା କାହାଣୀ ଶୁଣାଉଛନ୍ତି ଏବଂ ନିଜେ ଲୋକହସା ହେଉଛନ୍ତି। ତଳତଳିଆ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେଇ ଚୁପ୍ ବସିଛି ଗୃହ ବିଭାଗ। ବଡ଼ ବଡ଼ିଆଙ୍କ ଦେହରେ ହାତ ମାରିବାକୁ ସାହସ ଜୁଟାଇ ପାରୁନି ଗୃହ ବିଭାଗ। ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ, ଜେଲ୍ ୱାର୍ଡର ଓ ଜେଲ୍ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉନାହିଁ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ଲେଖାଶ୍ରୀଙ୍କ କଥା ଆଇମାର କାହାଣୀ ବୋଲି କହିଛି ବିଜେଡି। ଜେଲ୍ର ଡିଜି ଯିଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ସମ୍ବଲପୁର ଯେଉଁ ଜେଲ୍ରେ ଥିଲେ ସେ ଜେଲ୍ର ସୁପରିନଟେଣ୍ଡେଣ୍ଟ ଏବଂ ସେ ଜେଲ୍ର ମେଡିକାଲ ଅଫିସର, ଏଇ ତିନି ଜଣଙ୍କୁ ଏବେ ଯାଙ୍କେ କ'ଣ ପାଇଁକି ନିଲମ୍ବନ କରାଯାଇନି, ଏଇଟା ହେଉଛି ଆମର ପ୍ରଶ୍ନ। ରାଜ୍ୟ ସରକାର ତୁରନ୍ତ ଏଇ ତିନି ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ। ଆଉ ତିନି ଜଣ ଉତ୍ତରଦାୟୀ, ହାଇଦର ଖସିଯିବା ପଛରେ ଯଦି କିଏ ଉତ୍ତରଦାୟୀ ତାହେଲେ ସିଏ ହେଉଛନ୍ତି ସର୍ବପ୍ରଥମେ ଏଇ ତିନି ଜଣ। ଏଇ ତିନି ଜଣଙ୍କର ତତ୍ତ୍ୱାବଧାନରେ ହାଇଦର ଜେଲ୍ ଭିତରେ ହେଉ ବା ଜେଲ୍ ବାହାରେ ଡାକ୍ତରଖାନାରେ ହେଉ ରହିବାର ଆବଶ୍ୟକତା ଥିଲା, କିନ୍ତୁ କେଉଁ ସର୍କମଷ୍ଟାନ୍ସରେ ସେ ଖସିଗଲା ତା ଉପରେ କ'ଣ ପାଇଁ ରାଜ୍ୟ ସରକାର କିଛି ପଦଟିଏ ନ କହିକିରି ତେଲେଙ୍ଗାନାରୁ ତେଲେଙ୍ଗାନା ପୋଲିସ ଧରିଦେଲେ ବେଲେ ଇଏ ତାଙ୍କ ନିଜ ପିଠି ଥାପୁଡ଼େ ହେଇକିରି ଖୁସି ହେଇକିରି ଅପରାଧୀଠୁ ପାଦା ଆଗରେ ଅଛନ୍ତି ବୋଲି ଆସିକିରି ଗଣମାଧ୍ୟମ ଆଗରେ ବାରମ୍ବାର କହିକିରି ଅସଲ ସମସ୍ୟାରୁ ନଜର ହଟେଇବା ପାଇଁକି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ନିଜ ଦଳରେ ଅପ୍ରାସଙ୍ଗିକ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବାରମ୍ବାର ଟିକେଟ ପାଇଁ ଦୌଡ଼ି ସତ୍ତ୍ୱେ ତାଙ୍କ ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ସ୍ୱାଭାବିକ ଭାବେ ହତାଶ ହୋଇପଡ଼ିଛନ୍ତି, ନିରାଶ ହୋଇପଡ଼ିଛନ୍ତି। ନିଜକୁ ପ୍ରାସଙ୍ଗିକ ରଖିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଗଣମାଧ୍ୟମକୁ ଡକେଇ ଅବାନ୍ତର ଭିତ୍ତିହୀନ ଏବଂ ମିଥ୍ୟା ବକ୍ତବ୍ୟ ଦେଉଛନ୍ତି। ଗ୍ୟାଙ୍ଗଷ୍ଟର ଖସିଗଲା,
नाकेदम हेले पुलिस 120 घंटा परे तेलंगाना पुलिस सहायता रे हैदर को धरिला पुलिस हेले कहार ढिला पई एपरि घटना घटिला ताहा खोजबा परिवर्ते एबे निजो पिठी निजे थापडाउछंती पुलिस मुखिया आउ मुहरे तुंडी बांधी बसिछंती कैप्टन दिव्य शंकर मिश्र रिपोर्ट अर्गस न्यूज। एबे आमे आनिचु आपणक पई अर्गस न्यूज ऐप गूगल प्ले स्टोर किंबा एप्पल ऐप स्टोर को जानतु अर्गस न्यूज टाइप करंतु आउ अर्गस ऐप डाउनलोड करंतु लाइव बुलेटिन न्यूज एवं अन्यान्य शो देखंतु आउ आमा संगे जोडी होंतु तबे डेरी काहे की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबबेले लोकों को साथी रे।